ଆମେ ଭଲ ପାଠ ପଢ଼ିବାକୁ ଚାହୁଁଛୁ ଆଉ ଭଲ ସ୍କୁଲ ଇଏ କରିବା ପାଇଁ ଚାହୁଁଛୁ ଭଲ ମଣିଷ ହେବାକୁ ଚାହୁଁଛୁ କିଛି ଖାତା ପେନ୍ ଯୋଗୁଁ ଆମେ ପଢ଼ିପାରୁନୁ। ଜୟ ଜଗନ୍ନାଥ ସାଙ୍ଗମାନେ ଆମେ ଆସିଛୁ ମମ୍ପା ଗ୍ରାମର ମା ଅନ୍ଧାରୀଙ୍କ ପୀଠ। ଆଜି ଆମେ ଆସିଛୁ 4ଟି ଅନାଥ ପିଲାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଉ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ। ଆପଣମାନେ ବି ସାହାଯ୍ୟ କରନ୍ତୁ, ଆମକୁ ସାଥ ଦିଅନ୍ତୁ। ଅସହାୟଙ୍କ ମୁହଁରେ ହସ ଆଣିବାର ପ୍ରୟାସ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରାତିରେ କାନ୍ଦି କାନ୍ଦି ସାନ ଭାଇ ଭଉଣୀ ମାନେ ପଚାରୁଛନ୍ତି, ଦିଦି ଆମ ବାପା ମା କୁଆଡ଼େ ଗଲେ? ଆଉ କ'ଣ କରିବେ ବଡ଼ ଭଉଣୀ? ମିଛରେ କହୁଛନ୍ତି ସକାଳ ହେଲେ ବାପା ମା ଆସିବେ, ଆଉ ଏମିତି କହି ଶୁଆଇ ଦେଉଛନ୍ତି। ଶୁଣନ୍ତୁ ବୟସ କେତେ, ଆଉ ଭାଇ ଭଉଣୀମାନଙ୍କ ବୋଝକୁ କେମିତି ମୁଣ୍ଡେଇଛନ୍ତି। ବାପା ମା ବିବାହ ପରେ ବାପା ପଥର ଖଦାନରେ କାମ କରି ପରିବାର ଚଳାଉଥିଲେ। ବାପା ଆରପାରିକୁ ଚାଲିଗଲେ, ଆଉ ଜନ୍ମ କଲା ମା ଦେଇଛି ଏଭଳି ଧୋକା। ତେବେ ଆପଣମାନେ ଦେଖିପାରୁଥିବେ କେଉଁ ସମୟରେ ଜନ୍ମ କଲା ମା ହାତ ଛାଡ଼ି ଚାଲି ଯାଇଛି, ଆଉ କେତେ ଅସୁବିଧାରେ ଚାଲିବାକୁ ପଡ଼ୁଛି ଆପଣ ଜାଣିପାରୁଥିବେ। କୁନି କୁନି ଭାଇ ଭଉଣୀମାନଙ୍କୁ ଗାଧେଇ ଦେଉଛନ୍ତି, ଖୁଆଇ ଦେଉଛନ୍ତି, ଆଉ ଶୁଆଇ ଦେଉଛନ୍ତି। ଯଦି କେହି ରାତିରେ ଉଠି ପଡ଼ନ୍ତି ବହୁତ କଷ୍ଟରେ ବୁଝେଇ ସୁଝେଇ ଶୁଆଇ ଦେଉଛନ୍ତି। ବଡ଼ ଭଉଣୀ ସିନା, କିନ୍ତୁ ବୟସ ଭାରି କମ୍, ତଥାପି ବୁଝିପାରୁଛନ୍ତି ବାପା ମା ଆଉ କେବେ ଫେରିବେନି। ସାନ ସାନ ଭାଇ ଭଉଣୀମାନଙ୍କ ଯତ୍ନ ନେଉଛନ୍ତି ବଡ଼ ଭଉଣୀ। ଭାଇ ଭଉଣୀଙ୍କର ଖାଇବାଠୁ ଆରମ୍ଭ କରି ସବୁ କାମ କରୁଛନ୍ତି ସେ। ବେଳେବେଳେ ଭାଇ ଭଉଣୀମାନେ ଅଳି କରୁଛନ୍ତି, ବାପା ମା କୁଆଡ଼େ ଗଲେ, ଆସୁନାହାନ୍ତି କ'ଣ ପାଇଁ? ଆଉ ବଡ଼ ଭଉଣୀ ବୁଝେଇ ଦିଏ ବାପା ମା ଫେରିବେ, କିନ୍ତୁ ସେ ଜାଣିଛି ବାପା ମା ଆଉ କେବେ ଫେରିବେନି। ଏ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବମ୍ପାର ଅଳସୁଆ ଗ୍ରାମରେ। ସେହି ଗ୍ରାମର ସୁଧାକର ନାୟକ କିଛି ବର୍ଷ ପୂର୍ବେ ବିବାହ ହେଇଥିଲେ। ପୁଅ ଆଉ 2 ଝିଅକୁ ନେଇ ବେଶ ହସ ଖୁସିରେ ବିତୁଥିଲା ଜୀବନ। ହେଲେ ଦାଉ ସାଧିଲା ଦଇବ। ସୁଧାକର ଅଜଣା ରୋଗରେ ଆରପାରିକୁ ଚାଲିଗଲେ। ଏ ସମୟରେ ଜନ୍ମ କଲା ମା ପିଲାଙ୍କୁ ଛାଡ଼ି ଅନ୍ୟ କେଉଁଆଡ଼େ ଚାଲିଗଲେ। ଏ କୁନି କୁନି ପିଲାମାନେ ନିଜ ଅଜା ଆଈଙ୍କ ପାଖରେ ରହୁଛନ୍ତି। ହେଲେ ସେମାନଙ୍କର ବୟସ ଆଉ କେତେ ଯେ ଏମାନଙ୍କୁ ଚଳାଇ ପାରିବେ? ଅଜାଙ୍କ ବୟସ 60ରୁ ଅଧିକ ହେଲାଣି। ରାଜମିସ୍ତ୍ରୀ କାମ କରି ପରିବାର ଚଳାଉଥିଲେ। ଏବେ ଅଜାଙ୍କ ଗୋଡ଼ ଭାଙ୍ଗି ଯାଇଛି, କାମ କରିବାରେ ମଧ୍ୟ ଅକ୍ଷମ। ସାହି ପଡ଼ିଶା ଲୋକମାନଙ୍କ ସାହାଯ୍ୟରେ ପେଟକୁ ଯାଉଛି, ଓଳିଏ ଖାଇଲେ ଓଳି ଉପାସରେ ରହିବାକୁ ପଡ଼ୁଛି। ଏ ଖବର ପାଇ ଛୋଟ ଏକ ପ୍ରୟାସର ଭାଇମାନେ ପହଞ୍ଚିଥିଲେ କୁନି କୁନି ପିଲାଙ୍କ ପାଖରେ। ଯଦି ଆପଣମାନେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ କୁନି କୁନି ପିଲାଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ଏଇ ପିଲାମାନେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ସେତେବେଳେ ଆପଣ ଦେଖିପାରୁଥିବା ଘର ସେଇ ମାଟି ଘରେ ବି ରହୁଥିଲେ। ତାଙ୍କ ବାପା ସୁଧାକର ନାୟକ ଏକ୍ସପାର୍ଟ ହେଲା ପରେ ତାଙ୍କ ମା କିଛି ଦିନ ପିଲାମାନଙ୍କୁ ପାଖରେ ରଖି ଚଳିଲେ। ପରେ ତା ମା ଘରଟିକି କରି ନ ପାରି କଣ୍ଟ୍ରାକ୍ଟର ଥ୍ରୋରେ ଘରଟିକି କଲେ। ଘରଟି କରିସାରିଲା ପରେ ଏମିତି ବର୍ଷେ ବି ଯାଇଛି କି ବର୍ଷେ ହେଇଥିବ ନ ହେଇଥିବ ମୁଁ ଅବଶ୍ୟ ଠିକରେ କହିପାରୁନି। ସେଇ ପିଲାମାନଙ୍କୁ ଛାଡ଼ି ଅନ୍ୟତ୍ର ଚାଲିଗଲେ। ଚାଲିଗଲା ପରେ ଏ ପିଲାମାନେ ଅତି ଦୁଃଖ କଷ୍ଟରେ ଏଠି ବି ପଡ଼ି ରହିଛନ୍ତି। ତାପରେ ପିଲାମାନଙ୍କର ଅଜା ଆଈ ଜାମୁଚକଡ଼ାର ସେ ଆସି ପିଲାମାନଙ୍କୁ ପାଖକୁ ନେଇ ଏମାନଙ୍କୁ ବଢ଼େଇ ଏଇ ଯାଏ ଆଣିଛନ୍ତି। ବାପା ଚାଲିଗଲା ପରେ ପିଲାମାନେ କେତେ ଦୁଃଖ କଷ୍ଟରେ ଅଛନ୍ତି ତାହା ବି ଆପଣମାନେ ଦେଖୁଛନ୍ତି। ଆଉ ଏମିତି ବି ଦୁନିଆ ଭିତରେ ଏମିତି ଚାଣ୍ଡାଳି ମା ଅଛନ୍ତି ଯେ କି 4-4ଟା ପିଲା ଛାଡ଼ି ଅନ୍ୟତ୍ର ଚାଲି ଯାଉଛନ୍ତି, ପିଲାଙ୍କର ଭବିଷ୍ୟତକୁ ବି ଦେଖୁନାହାନ୍ତି। ଯାହା ହଉ ଆଜି ମହାଶିବରାତ୍ରିରେ ଆପଣଙ୍କର ଛୋଟ ଏକ ପ୍ରୟାସ ସଂଗଠନର କର୍ମକର୍ତ୍ତା ମାନେ ଏଠାରେ ଉପସ୍ଥିତ ହୋଇ ଏହି ଅସହାୟ ପିଲାମାନଙ୍କ କିଛି ସାହାଯ୍ୟ ସହଯୋଗ କରିଥିବାରୁ ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ଏଇ ଆପଣମାନଙ୍କର ଏଇ ସାହାଯ୍ୟ ସହଯୋଗ ପାଇଁ ମୋ ତରଫରୁ ଆଉ ଆମ ଏଇ ବମ୍ପା ତଳ ହରିଜନ ସାହି ତରଫରୁ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ଏମିତି ଏଇ ପିଲାମାନଙ୍କ ମୁହଁରେ ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଏମିତି ହସ ଫୁଟୁଥାଉ।